ହରି ଓମ୍। ହୁଁ, କୋଉଠି ଘରେ ନା ଦୋକାନରେ ଅଛନ୍ତି? ଘରକୁ ଆଇଲାଣି ଏଠି। ହୁଁ ହୁଁ। ଗୋଟେ କଣ୍ଟ୍ରୋଲ ସହିତ ରହିବ। ଆମର ଆଉ ଗୋଟେ ତମକୁ ଛାଡିଥିଲି କୃଷ୍ଣମୂର୍ତ୍ତିଙ୍କର ଦେଖିଲ ଗଡ ଏକ୍ଜିଟି ହୁଁ। ଗୋଟେ ଦେଖନ୍ତୁ, ଭିଡିଓଟେ ଛାଡିଥିଲି। କୃଷ୍ଣମୂର୍ତ୍ତିଙ୍କୁ ମୁଁ ପରଖିଛି, ଓଶୋଙ୍କୁ ଆଜ୍ଞା। ପରଖିଛି। ମୁଁ ଦେଖିନି ଭାବୁଛନ୍ତି କୃଷ୍ଣମୂର୍ତ୍ତି କି ନା କଣ? ହଁ ହଁ କାହା ସେ ଭିତରେ କଣ ଅଛି? ଜଣେ ବ୍ରହ୍ମଜ୍ଞାନୀ ଯେହେତୁ, ମୁଁ ଜଣଙ୍କ ସାଙ୍ଗରେ ଅଧଘଣ୍ଟେ 10 ମିନିଟ୍ କଥା ହେଲେ ଜାଣିଦେବି କାହା ମୁଣ୍ଡରେ କଣ ଅଛି, କାହା ମାଇଣ୍ଡ ସେଟ୍ କଣ ଅଛି, କିଏ କୋଉ ଧାରାରେ ଯାଉଛନ୍ତି। ଜଣେ ଜ୍ଞାନୀଙ୍କର ହୁଁ ଜ୍ଞାନ, ଯିଏ ସେତିକି ଉଚ୍ଚରେ ଯାଇଥାନ୍ତି, ତାଙ୍କ ଜ୍ଞାନରେ ଫ୍ଲେକ୍ସିବିଲିଟି ଥାଏ। ଫ୍ଲେକ୍ସିବିଲିଟି କଣ? ସମସ୍ତଙ୍କୁ ସେ ପରଖି ପାରୁଥାନ୍ତି। ଏକ ହୁଁ ପକ୍ଷ ହେଇକିରି କହନ୍ତିନି। ନା। ଅତି ଜ୍ଞାନୀ ହେଇକିରି କହନ୍ତିନି। ଯିଏ ଅତି ଜ୍ଞାନୀ ଦେଖି ହଉଛନ୍ତି, ତାଙ୍କ ଭିତରେ ଆଉ କିଛି ଶିଖିବାର ଅଛି। ହୁଁ ହୁଁ ବୁଝିହଉଛି ନା ନାଇଁ? ହୁଁ ତେଣୁକରି ଜଣେ ଶ୍ରେଷ୍ଠ ଜ୍ଞାନୀ, ତାଙ୍କ ମାଇଣ୍ଡରେ ଫ୍ଲେକ୍ସିବିଲିଟି ଥାଏ। ସେ ଦେଖନ୍ତି, ବୁଝନ୍ତି। ଜଣେ କହୁଛନ୍ତି, ସେ ଭୁଲ କହୁନାହାନ୍ତି, ସ୍ୱୀକାର କିନ୍ତୁ କରନ୍ତି ସେ ସିଏ କୋଉ ମାନେ କୋଉ ଷ୍ଟାଣ୍ଡ ପଏଣ୍ଟରେ ସେ କହୁଛନ୍ତି, କୋଉ ସ୍ତରରେ, କୋଉ ବିଷୟକୁ କୋଉ ଶୈଳୀରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବୁଝିବାର ଅଛି। ଆମେ ଶୁଣ ଆମେ ଆମେ ମାନେ ସିଏ କହିବା କଥା ଯେ ସତ୍ୟ ଟା ମାନେ ଏଇ ରାସ୍ତାରେ ଯାଇକି କଣ ସତ୍ୟ ଆସିବ, ସିଏ କହିବା କଥା। ମାନେ ଏ କଥାଟାକୁ ଆମେ ବି ଟିକେ ଭାବିବା କଥା। ସତ୍ୟ ଟା କଣ କେବଳ ଏଇ ରାସ୍ତା ଦେଇକି ଗଲେ ସତ୍ୟ ମିଳିବ? ହୁଁ। ତାଙ୍କ କହିବା ଉଦ୍ଦେଶ୍ୟଟା ହଉଛି ମୋ ଏଇଆ। କହିବା କଥା, ମୋ ହଁ କହିବା କଥା, ସବୁର ଗୋଟେ ବିଧି ଅଛି। ହଁ କି ନାଇଁ? ହୁଁ ଆମେ ଡାଲମା କରିବା, ହୁଁ ଡାଲମାର ଗୋଟେ ବିଧି ଅଛି ନା ନାଇଁ? ତା ପାଇଁ କଖାରୁ ପଡିବ, ସାରୁ ପଡିବ, ଆଳୁ ପଡିବ, ଡାଲି ପଡିବ, ଏତିକି ସମୟ ସିଝା ହବ, ଏଇ ଫୁଟଣ ଛୁଙ୍କ ହବ, ହଁ କି ନାଇଁ? ହଁ ବାଟ ଗୋଟାଏ। ଆମେ କହିବା ହଁ କ୍ରିକେଟ ଖେଳିବା, କ୍ରିକେଟର ହୁଁ ଗୋଟେ ବିଧି ଅଛି ନା ନାଇଁ? ହୁଁ ଷ୍ଟମ୍ପସ ଦରକାର, ବ୍ୟାଟ୍ ଦରକାର, ଏତିକିଟା ପ୍ଲେୟର ଦରକାର, ଏମ୍ପିୟାର ଦରକାର, ଏଡି ବଡ ଗ୍ରାଉଣ୍ଡ ଦରକାର। ଗ୍ରାଉଣ୍ଡ ଟିକେ ଛୋଟ ହେଇପାରେ, କିନ୍ତୁ ବିଧି ସେମ ଅଛି ନା ନାଇଁ? ହଁ ଦେଖ ଏଇଠି ଗୋଟେ କଥା। ନାଇଁ ନାଇଁ, ମୋ ଆମର କଥାଟା ସରୁ, ହଁ ମୋ କଥାଟା କହୁନ ହଁ ପରଖ ଆଗ ଟିକେ, କହୁନ ପରଖ। ତୁର୍ତୁର ବାଜନି। ଗୋଟେ କଥା ଜଣେ କହୁଛନ୍ତି, ଶାନ୍ତ ହିଁ ବୁଝିବା ପାଇଁ ଚେଷ୍ଟା କର। ସାଧନାର ବିଧିରେ ଦିଟା ଜିନିଷ ଅଛି। ହୁଁ ପ୍ରଥମେ ହେଲା ଶାସ୍ତ୍ର। ହୁଁ ଶାସ୍ତ୍ରକୁ କାଟି ପାରିବାନି। କାହିଁ କାଟି ପାରିବାନି? ଶାସ୍ତ୍ର ପୁରା ଋଷିଙ୍କର ଅନୁଭବର ସ୍ମୃତି। ଶାସ୍ତ୍ରକୁ ବଡ଼ ବଡ଼ ଉଚ୍ଚ ସ୍ଥାନରେ ଯାଇକରି ପହଞ୍ଚିଲା ପରେ ସାଧକ ନିଖିଛନ୍ତି। ଆମେ ହୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିବା, ଭଗବାନ ବେଦବ୍ୟାସ କହିବା, ଆମେ ଯେତିକ ବି ଉଚ୍ଚ କୋଟୀର ସାଧୁ ସନ୍ଥ ଅଛନ୍ତି, ସେ ସେତିକି ସ୍ତରକୁ ଯାଇକରି ଅନୁଭବ କରି ନିଖିଛନ୍ତି। ଆମେ କହିବା ଶାସ୍ତ୍ରର ସାହାରା ନବାନି, ତାହେଲେ ମନମୁଖୀ ହେଇଯିବ, ଡ୍ରାମା ହେଇଯିବ। ଯିଏ ଯାହା, ଆଉ ଗୋଟେ କଥା, ଅନୁଭବରେ ବି ଟିକେ ବ୍ୟତ୍ୟାସ ଥାଏ। ସାଧକ ସାଧକ ଭିତରେ ଅନୁଭବରେ ଟିକେ ଟିକେ ତଫାତ୍ ଥାଏ। ଆଉ ଗୋଟେ ଜଣେ ଅଛନ୍ତି, ଜଣେ ମୁଁ ଦେଖୁଥିଲି, ତାଙ୍କ ଓମ୍ ଶାନ୍ତି ନା କଣ ଗୋଟେ ଏମିତି ତାଙ୍କ ଚ୍ୟାନେଲ ନାଁ ଦେଇଛନ୍ତି ମୁଁ ସେଇଟା, ମୁଁ ପଠେଇବି ସେଇଟା। ସିଏ, ତାଙ୍କୁ ଦେଖିଲେ ମତେ ଅତିରଞ୍ଜିତ ଲାଗୁଛି, ମତେ ଭାରି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ କଥା ଆଶ୍ଚର୍ଯ୍ୟ କଣ, ହସ ମାଡୁଛି। ସେ କହୁଛନ୍ତି, ହୁଁ ତୁମେ ସେଇ ବ୍ରହ୍ମ, ତୁମେ ସେଇ ଆତ୍ମା, ତୁମେ ଧ୍ୟାନ କରୁଛ କଣ? ହୁଁ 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 ତୁମେ ଧ୍ୟାନ କରିକିରି ଧ୍ୟାନକୁ ଅପମାନ କରୁଛ। ହୁଁ ହୁଁ ତୁମେ ନିଜକୁ ଅପମାନ କରୁଛ। ତୁମେ ସେଇ ବ୍ରହ୍ମ। ଆଜ୍ଞା ଗୋଟେ କଥା କୁହନ୍ତୁ, ମୁଁ ହୁଁ ସେ ବ୍ରହ୍ମ ଠିକ ଅଛି। ମୁଁ ସେ ବ୍ରହ୍ମ ଫେରେ ମୁଁ ଚିହ୍ନିବି ନା ନାଇଁ? ମୁଁ ଜ୍ଞାନର ସାହାରା ନେବିନି? ମୁଁ ଧ୍ୟାନର ସାହାରା ନେବିନି? ଧ୍ୟାନ ମାଧ୍ୟମରେ ଦିଟା ଜିନିଷ ହଉଛି। ଗୋଟେ, ମନକୁ ଶାନ୍ତ କରୁଛେ, ଅନ୍ତର୍ମୁଖୀ ରଖୁଛେ। ହୁଁ ଦ୍ଵିତୀୟ, ଧ୍ୟାନ ମାଧ୍ୟମରେ ଆମେ ନିଜର ସ୍ୱରୂପକୁ ଦେଖନ୍ତୁ, ଆମେ ମନର ସ୍ତରରେ ଜଣେ ହଜି ଯାଇଛନ୍ତି। ହୁଁ ଏମିତି ବୁଝନ୍ତୁ, ଗୋଟେ ଗପ ବୋଧେ ଶୁଣିଥିବେ, ଆଉ ଥରେ ଶୁଣାଉଛି। ଗୋଟେ ସିଂହଟେ ପିଲା ଜନ୍ମ କରି ପ୍ରସବ ବେଦନରେ ମରିଯିବ। ହୁଁ ସେ ସିଂହ ଛୁଆଟାକୁ ଗୋଟେ ମେଣ୍ଢାଟି ଦେଖିବ। ମେଣ୍ଢା ହୁଁ ଦୟା କରିବ, ଓହୋ ସିଂହଟା ମରିଗଲା, ଠିକ ଅଛି। ତା ଛୁଆ ଉପରେ ଦୟାକରି ସେ ସିଂହ ଛୁଆଟାକୁ ଆଣିକରି ତା ସାଙ୍ଗରେ ପାଳିବ। ହୁଁ ସିଂହ ଛୁଆଟା ମେଣ୍ଢା ପଲ ଭିତରେ ନିଜକୁ ମେଣ୍ଢା ମାନି ନେଇଥିବ। ମେଁ ମେଁ ହୁଁ ହଉଥିବ, ଘାସ ଖାଉଥିବ, ଡରୁଥିବ, ମେଣ୍ଢା ପଲରେ ମେଣ୍ଢା ଭଳିଆ ହେଇକି ଜୀବନଯାପନ କରୁଥିବ। ସେ ନିଜକୁ ମେଣ୍ଢା ମାନି ନେଇଥିବ। ଥରେ କଣ ହୁଁ ହବ, ସେ ମେଣ୍ଢାପଲ ଉପରେ ଗୋଟେ ଅଲଗା ସିଂହଟେ, ବଡ ସିଂହ ଆସି ଆକ୍ରମଣ କରିବ। ସେ ହୁଁ ସିଂହ ଆକ୍ରମଣ କଲାକୁ ଏ ମେଣ୍ଢା ଛୁଆଟା ଟିକେ ବଡ ହେଇଯାଇଥିବ। ଏ ସିଂହ ଛୁଆଟା ଯେ ମେଣ୍ଢା ପଲରେ ଥିଲା, ସେ ବଡ ହେଇଯାଇଥିବ। ପରେ ସିଂହଟା ଆସି ଆକ୍ରମଣ କରିବ। ସବୁ ମେଣ୍ଢା ପଲ ଏପଟ ସେପଟ ହେଇକି ଲୁଚିଯିବେ ଗଛ ପଛ ଆଡେ। ଏ ଯୋଉ ହୁଁ ସିଂହ ଛୁଆଟା ଥିଲା, ଯିଏ ବଡ ହେଇଯାଇଥିଲା ମେଣ୍ଢା ପଲରେ, ସିଏ ବି ଗୋଟେ ଗଛ ପଛ ଆଡେ ନୁଚିଯିବ।
ହୁଁ। ତ ସିଂହ ସେଠୁ ଦେଖିକିରି ତାକୁ ଭାରି ଆଶ୍ଚର୍ଯ୍ୟ ଲାଗିବ, କରେ ମତେ ଦେଖି ମେଣ୍ଢା ମାନେ ନୁଚୁଛନ୍ତି ଡରୁଛନ୍ତି, ଆର କିଛି ତାତ୍ପର୍ଯ୍ୟ ଅଛି, ଠିକ ଅଛି, ଅର୍ଥ ଅଛି। ଇଏ ସିଂହଟା ମତେ ଦେଖି କଣ ହସୁଛି ନୁଚୁଛି, ହାସ୍ୟପ୍ରଦ ହସିବ, ତା ପାଖକୁ ଯିବ, କହିବ ଆରେ ବାବୁ ତମେ ଦେଖି କାହିଁ ଡରୁଛ, ତମେ ଦେଖି କାହିଁ ମତେ ନୁଚୁଛ, ତମେ ମୁଁ ପୁରା ଏକେ, ତୁମେ ପୁରା ମୋ ନିଜର, ମୁଁ କଣ ତମକୁ ମାରିବି, ତମକୁ କଣ ଖାଇବି? ହୁଁ ତ ହୁଁ ସିଂହ ଛୁଆଟା ଡରିବ, କହିବ ନାଇଁ ନାଇଁ ମୋ ଉପରେ ଦୟା କରନ୍ତୁ, ଆପଣ ମତେ ଖାଇବାର ଉଦ୍ଦେଶ୍ୟରେ ଏମିତି ଚାପଲୁସି କଥା କହୁଛନ୍ତି, ମନମୁଖୀ କଥା କହୁଛନ୍ତି, ଆପଣ ହୁଁ ମତେ ହୁଁ ମାରିବା ପାଇଁ ଠକାମିର ଯୋଜନା କରୁଛନ୍ତି, ମୋ ଉପରେ ଦୟା କରନ୍ତୁ, ମତେ ଖାଆନ୍ତୁନି, ମୁଁ ଟିକେ ମୋ ମାର ସେବା କରିବି, ମୁଁ ଆଉ କିଛି ଦିନ ବଞ୍ଚିବି, କାକୁତି ମିନତି ହବ। ସେ ସେଠୁ ହସିବ ଜୋର ଜୋର ସେ, ଆରେ ପାଗଳ ସିଂହ, ହୁଁ ତୁ କଣ ଏମିତି କଣ କଥାବାର୍ତ୍ତା ହଉଛୁ, ମୁଁ ତତେ କାହିଁ ମାରିବି, ଆମେ ପୁରା ସିଂହ ଆମେ ଦି ଜଣ। ଅନେକ ଥର ଅନେକ କଥାର ବ୍ୟାଖ୍ୟା ଦେଇ ବୁଝେଇଲା ପରେ ସେ ବୁଝିବନି, ଗୋଟେ ତା କାନକୁ ଧରି ଟାଣିକି ନେଇକିରି ଗୋଟେ ହୁଁ ପୋଖରୀ ପାଖକୁ ନେଇକିରି ତା ପାଣିରେ ଦେଖେଇବ, କହିବ ଦେଖ, ତୋ ମୁହଁ ଦେଖ, ମୋ ମୁହଁ ଦେଖ, ତୁ ମୁଁ ଏକା ଭଳିଆ ଦେଖାଯାଉଛି ନା ନାଇଁ? ସେ ଆଶ୍ଚର୍ଯ୍ୟ ହବ, କହିବ, ହଁ ହଁ ଆଜ୍ଞା ଏକା ଭଳିଆ ଦେଖାଯାଉଛି। କହିଲେ ତୋ ମୁହଁରେ କେଶ ଅଛି, ତୋର ଦାନ୍ତ ଏମିତିଆ, ତୋ ହାତ ଏମିତିଆ, ତୋ ନଖ ଏମିତିଆ, ପରଖ, କହିବ ଆଜ୍ଞା। ସେଠୁ ସେ ନିଜକୁ ଚିହ୍ନିବ, ନିଜକୁ ଚିହ୍ନିଲା ପରେ ତା ଭିତରେ ସିଂହତ୍ଵ ଆସିବ। ତ ଏଠି ସେ ଯୋଉ ସିଂହଟା ଯଦି ମାର୍ଗଦର୍ଶନ ନ କରିଥାନ୍ତା, ଏ ତ ମେଣ୍ଢା ହିଁ ହେଇକି ରହିଯାଇଥାନ୍ତା ନା। ଆମ ହୁଁ ପରିସ୍ଥିତି ସେଇଆ ନୁହଁ କି? ସେଇଆ। ମତେ ଗୋଟେ କଥା କୁହନ୍ତୁ, ମୁଁ ଯଦି ବ୍ରହ୍ମାନୁଭୂତି କଲି, ମୁଁ ହୁଁ ଆଉ ପ୍ରଚାର କରିନଥାନ୍ତି, ନା ମୋର ମୁଁ ତ କଲି, ମୁଁ ତ ପାଇଗଲି, ମୁଁ ସଂସାରକୁ, ସଂସାରରେ ବି କେତେଟା ଲୋକ ଆକୁ ବା ଶୁଣିବେ, କେତେ ଲୋକ ବି ଗ୍ରହଣ କରିବେ, ତାଙ୍କ ମନ ତାଙ୍କ ସଂସ୍କାର, ଅନେକ ଲୋକଙ୍କୁ କହିଲେ ତ ସେ ହସିବେ ମୋ ଉପରେ, ଆତ୍ମା ଆତ୍ମା କହିଲେ ସେ ହସିବେ, ସେ ଯୋଉ ପ୍ରକାର ସଂସ୍କାରକୁ ଧାରଣା କରିଛନ୍ତି, ସେ ଯୋଉ ନଜରିଆରେ ସଂସାରକୁ ଦେଖିଛନ୍ତି, ସେ ସେମିତି କରିବେ। ଯଦି ମୁଁ ଆଜି ଏ ପ୍ରଚାର ନ କରିଥାନ୍ତେ, ଆପଣ ଜାଣିପାରିଥାନ୍ତେ? ନା ନିଜ କଥା ପରଖନ୍ତୁ, ଓଡିଶାରେ ଆଜି ଅନେକ ଓଡିଆ ଭାଇମାନେ ଜାଣିଲେନି, ସେମାନେ ଜାଣିପାରିଥାନ୍ତେ? ତାହେଲେ ମାର୍ଗଦର୍ଶନଙ୍କର ଆବଶ୍ୟକ ନାହିଁ କେମିତି କହିବା ଆମେ? ଗୋଟେ ସାଧନାର ବିଧି ନାହିଁ କେମିତି ଆମେ କହିବା? ନାଇଁ ନାଇଁ ସେ କେମିତି କଥା କହିବା ନାହିଁ କହୁନି। ବୋଲି? ଅଛି ଅଛି, ନାଇଁ ସେ କଥା କହିଲେନି ହୁଁ ଆମର, ମୁଁ କହୁଛି ମାନେ ଏହି ରାସ୍ତା ଦେଇକି ଗଲେ ସତ୍ୟ ମିଳିବ, ଏମିତି କଣ ଗୋଟେ, ଏଇଟା ତ ଗୋଟେ ମାନେ ବନ୍ଧନ ପରିକା, ଆପଣ ନିଜେ ଦେଖୁନାହାନ୍ତି। ପରମ୍ପରା ମାନେ ଅଛି, ପରମ୍ପରା ଅଛି, କାହିଁକି ଅଛି? ହୁଁ କାହିଁକି ଅଛି ଶୁଣନ୍ତୁ, ଆମେ ସ୍କୁଲକୁ ଯାଉଛେ ପାଠ ପଢ଼ିବା ପାଇଁ। ଦେଖ ମୁଁ ଆଉ ଗୋଟେ କଥା କହୁଛି, ଏଇ ଟିକେ ହୁଁ ନାକୁ ଯାଅ, ହୁଁ ହୁଁ ମୁଁ ଏଇନି ମୁଁ ନିଜେ, ହୁଁ ମୁଁ ଆଜି ଧର ସାଧନା ଆରମ୍ଭ କରିବି, ହୁଁ ହୁଁ ଖରାପ ହବନି, ମୁଁ ହୁଁ ଅପୂର୍ଣ୍ଣ ଅଛି, ହୁଁ ହୁଁ ମୁଁ କିଛି ପାଇବି, ହୁଁ ମୁଁ ହୁଁ ନିଜେ ପୂର୍ଣ୍ଣ ହେବି, ମୁଁ ଗୋଟେ ବିଧିରେ ଧାରଣା, ଗୋଟେ ନିୟମ ଅନୁଶାସନରେ ରହିଲି, ହୁଁ ଦେଖ ଏଇ ଯୋଉ ନିୟମ ଅନୁଶାସନ, ହୁଁ ହୁଁ। ଏଇଟା ଆମ ମନକୁ ଗୋଟେ ପ୍ରକାର ଦିଶା, ଗୋଟେ ବନ୍ଧନରେ ରଖୁନି, ଗୋଟେ ନିୟମରେ ବାନ୍ଧି ଦଉନି କି? ନା ନା, ଦେଖ ଦିନ ବନ୍ଧନ ଆମେ ମାନୁଛେ, ହଁ ବନ୍ଧନରୁ ମୁକ୍ତି କରିବା ପାଇଁ ଅନୁଶାସନର ଆବଶ୍ୟକ ଅଛି। ଗୋଟେ କଥା କୁହନ୍ତୁ, ଗୋଟେ କଥା, ଗୋଟେ ପୁଲିସ ଅଛନ୍ତି, ହୁଁ ପୁଲିସ ଅଛନ୍ତି, ହୁଁ ପୁଲିସ କୁ ଗୋଟେ ୟୁନିଫର୍ମ ଦିଆଯାଇଛି, ହୁଁ ୟୁନିଫର୍ମ ର ଉଦ୍ଦେଶ୍ୟ କଣ, ବନ୍ଧନ? ନା ପୁଲିସକୁ ଗୋଟେ ସମୟ ଦିଆଯାଇଛି, 10ଟାରେ ଆସିବ, ଆସିବା ପୂର୍ବରୁ ତମ ବୁଟ ଟା ପଲିସ ହେଇଥିବ, ଦାଢି ଖିଅର ହେଇଥିବ, ଟୋପି ପିନ୍ଧିଥିବ, ହାତରେ ଲାଠି କିମ୍ବା ବନ୍ଧୁକ ଧରିଥିବ, 10ଟା ଟାଇମ ପଞ୍ଚୁଆଲି ଆସିବାକୁ ପଡିବ, ଏଇଟା କଣ ବନ୍ଧନ? ଗୋଟେ ପ୍ରକାର କେମିତି ଗୋଟେ ପ୍ରକାର? ଦେଖ ନାଇଁ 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 ଦେଖ ନାଇଁ ନାଇଁ, ଏଇଟା ଶୁଣ ହଁ ଶୁଣନ୍ତୁ ଶୁଣନ୍ତୁ, ଆମେ ହଁ ହଁ ଏଇଟା ହସନ୍ତୁନି, ଏଇଟା ଆମେ ଜୋକ୍ସ ନାଇଁ ଏଇଟା କରୁନେ, ହଁ ନା ନା ଗୋଟେ କଥା, ଗୋଟେ କଥା, ଯୋଉ ଗୋଟେ ସେଇ କଥା, ଭଳିଆ ନା ନାଇଁ ନା ନା ସେଇଭଳିଆ କେମିତି, ଅନୁଶାସନରେ ନ ରହିବାରୁ ଆଜି ହଁ ମଣିଷ, ଭାବିନିଅନ୍ତୁ ଗୋଟେ ମଣିଷ, ତାକୁ ଅନୁଶାସନରେ ରଖିବାନି, ସେ କହିବ ବାବୁ ତୁ ସ୍ଵତନ୍ତ୍ରରେ ସ୍ଵାଧୀନରେ ରହ, ହଁ ସ୍ଵାଧୀନରେ ରହିକିରି ପୁରା ଆଜି ବିଶ୍ଵଯୁଦ୍ଧ ହଉଛି, ଉଚ୍ଚ ସ୍ଥିତିରେ ବହିଛି, ଅଗାଧ ହୁଁ ସମ୍ପତ୍ତି ଅଛି ତା ପାଖରେ, ହୁଁ ସେ ଯାହା ମାନ ତାହା ଖାଇବ, ଯାହା ମାନ ତାହା ପିଇବ, ତ ସେଠି କଣ ହବ, ତା ଇନ୍ଦ୍ରିୟ ସୁଖରେ ବାନ୍ଧି ହେଇଯିବ, ହଁ ନାଇଁ ଧରି ଅଛି ନା ନାଇଁ? ମୁଁ ସେ ସ୍ଵାଧୀନ କଥା କହୁନି, ଆଉ ଯୋଉ ସ୍ଵାଧୀନରେ ଆମେ ପୁରା ଇନ୍ଦ୍ରିୟ ମୂର୍ଚ୍ଛା ଜୀବନ ଯାପନ ଭୋଗ ବିଳାସରେ ଜି ଯାଉଛି, ମାନେ ପୁରା ପ୍ରସ୍ତୁତି ହେଇଯାଉଛି, କହୁଛି ସେ ସ୍ଵାଧୀନତା କଥା କହୁନି, ମାନେ ସ୍ଵତନ୍ତ୍ର, ମାନେ ଆମେ ଯୋଉ ମୁକ୍ତି ମାନେ ହିଁ ସେଇଆ ସ୍ଵତନ୍ତ୍ରତା, ମୁକ୍ତି ମାନେ ତ ସେଇଆ ହିଁ। ହୁଁ ହ୍ୟାଲୋ ହୁଁ, ନା ମୁକ୍ତିକୁ ଆମେ ବୁଝିନେ, ମୁକ୍ତି ମାନେ ନିଜର ସ୍ୱତନ୍ତ୍ରତା, ସମସ୍ତଙ୍କ ସ୍ୱତନ୍ତ୍ରତା, କେବଳ ନିଜର ନୁହଁ, ଦେଖନ୍ତୁ ମୁକ୍ତି ହଁ ମାନେ ମୁକ୍ତି ମାନେ ନୁହଁ ଯେ, ଆଚ୍ଛା ଆଉ ଗୋଟେ କଥା କୁହନ୍ତୁ, ସ୍ଵତନ୍ତ୍ର ଆପଣ କାହାକୁ କହୁଛନ୍ତି, ସ୍ଵାଧୀନତା କାହାକୁ କହୁଛନ୍ତି?
ସ୍ୱତନ୍ତ୍ର ମାନେ ହୁଁ ମାନେ ମୁଁ କହୁନି କି କୌଣସି ଜିନିଷଟାକୁ ତମେ ଜବରଦସ୍ତି ଜଣଙ୍କ ଉପରେ ନଦି ଦିଅ। ଆଉ ଏମିତି ବି ନୁହଁ କି ତୁମେ ନିଜେ ଜୀବନ ମୂର୍ଚ୍ଛା ଯାହା ଇଚ୍ଛା ତାହା କରିଯାଅ। ମାନେ ଯୋଉଟା ସହଜତା, ଯୋଉଟା ଯାହା ସ୍ୱତଃ ପ୍ରକୃତି ସହିତ ଯାହା ହଉଛି ଯେମିତି କି ସେଟା ସବୁ ଯେମିତି କି ଦେଖାଅ। ଉଦାହରଣ ଯେମିତି ସ୍ୱରୂପ। ଯେମିତି ଧର ଗୋଟେ ଛୁଆଟେ ଜନ୍ମ ହେଲା, ହୁଁ ଆମେ ହୁଁ ତାକୁ କହୁନେ ତୁ ହିଂସା ଜଣକୁ ମାରେ। ହିଂସା ଟା କରିବା ତାର ସ୍ୱଭାବ ନଥିଲା। ହୁଁ ହୁଁ ହିଂସା ଟା ସେ ପ୍ରଥମେ ଶିଖିଲା। ହୁଁ ହୁଁ ଦେଖ ଗୋଟେ କଥା କହୁଛି, ହୁଁ ହୁଁ ହିଂସା ଟା ମାନବତାକୁ ତମେ ନ ଶିଖାଅ, ହୁଁ ସେ ହୁଁ ସ୍ୱତଃ ମାନବତା ଫୁଟିଯିବ। ହୁଁ ହୁଁ ଯଦି ହୁଁ ମାନବତାକୁ ତମେ ଯଦି ଶିଖଉଛ, ଯୋଉଟା ସମାଜରେ ରହିଗଲା, ଗୋଟେ ଛୁଆ ଯଦି ଦେଖିଲା ହିଂସା, ହୁଁ ସେ ଜାଣିବ ଯେ ଇଏ ଗୋଟେ ପ୍ରକାର ସାଧାରଣ ଜିନିଷ। ହୁଁ ଜାଣିଛ ତ? କିନ୍ତୁ ମାନବତା ଗୋଟେ ଛୋଟ ଛୁଆଟା ଗୋଟେ ଘରେ ଛାଡି ଦିଅ, ସେ ହୁଁ ବିଲକୁଲ ଗୋଟେ ଛୋଟ ଠେକୁଆ ହଉ ଗୋଟେ କୁକୁର ହଉ ତା ସାଙ୍ଗେ ଖେଳିବ, କେବେ ମାରିବନି। ସେଉଟାକୁ ଖାଇବ, ଶୁଆ ସାଙ୍ଗରେ ଖେଳିବ। ହୁଁ ହୁଁ ବୁଝିଲ? ହୁଁ ହୁଁ ଯଦି ସେଇ ଘରେ ଯଦି ଦେଖିବ ମାରିବା ହାଣ ଚାଲୁଛି, ହୁଁ ହୁଁ ଦେଖ ଏଇଟା ଗୋଟେ ପ୍ରକାର ତା ମୁଣ୍ଡ ଉପରେ ଜବରଦସ୍ତି ଥୋପି ଦେଲା ଭଳିଆ ହେଲା। ଏଇଟା ସ୍ୱତନ୍ତ୍ରତା କେବେ ହେଲାନି। ଆମେ କଣ କଲୁ, ତା ମୁଣ୍ଡକୁ ଗୋଟେ ମେକାନାଇଜ କରିଦେଲେ, ଭରିଦେଲେ ତା ଉପରେ। ସେ ଦେଖିଲା। ଆଜିର ସମାଜକୁ ଯଦି ଆମେ ଦେଖିବା, ହଁ ଆପଣ ଭାବି ପାରୁଛନ୍ତି କି ସ୍ୱାଭାବିକ ଲୋକ ଗୋଟେ ଶିଖିପାରିବ? ଭାବି ପାରୁଛ? ଆଜି ଯେଉଁ ଟିଭି, ଆଜି ଯେଉଁ ମୋବାଇଲ, ଆଜି ଯେଉଁ ହୋର୍ଡିଂ, ହୁଁ ଆଜି ଯେଉଁ ପୋଷ୍ଟର, ଆଜି ଯେଉଁ ଲୋକଙ୍କ ବ୍ୟବହାର, ଭାବି ପାରୁଛ କେମିତି ଲୋକ ସ୍ଵାଧୀନ ଭାବରେ ସେ ମାନବିକତାକୁ ଗ୍ରହଣ କରିବ? ଭାବିପାରୁଛ? ଉଁ, ସମ୍ଭବ ଏଇଟା ହେଇପାରିବ? ରାସ୍ତାରେ ହଁ ଘରୁ ହଁ ବାହାରିଲେ ହଁ ବିଭିନ୍ନ ବୋର୍ଡ ମରା ହେଇଛି। ହଁ ମୋବାଇଲ ହଁ ଟିଭି ଖୋଲିଲେ ବିଭିନ୍ନ ଲଙ୍ଗଳା ଫୁଙ୍ଗଳା ଆଡୁ ସାଡୁଆ ଦୃଶ୍ୟ ଦେଖା ଯାଉଛି। ହଁ ହଁ ପାଟି ଖୋଲିଲେ ଭାଷା ଭାଷା ଛୋଟ ଛୋଟ ପିଲାମାନଙ୍କର ବି ଚାଲିଛି। ହଁ ଘର ଚାରିପାଖ ଯାକ ମଦ ଗଞ୍ଜେଇ ବିକ୍ରି ହଉଛି। ହୁଁ ଛୋଟ ପିଲାମାନେ ପାଉଡର ଆଜିକାଲି ଖାଇଲେଣି। ତାହେଲେ ସମାଜରେ ଆପଣ ଭାବି କେମିତି ପାରୁଛନ୍ତି ଜଣେ ସ୍ଵାଧୀନ ଭାବରେ ବ୍ରହ୍ମଜ୍ଞାନୀ ହେଇଯିବ? ଇନ୍ଦ୍ରିୟରୁ ମୁକ୍ତ ହେଇଯିବ? ସମ୍ଭବ ଏଇଟା ଲାଗୁଛି? ଉତ୍ତର ଦିଅନ୍ତୁ। ଆପଣ ଯୋଉଟା କହିଲେ ସେଟା ହଁ। ଆକ୍ଚୁଆଲି ଠିକ। କିନ୍ତୁ ଲାଗୁଛି କି ଆମେ ନା ଯେଉଁ ପରିସ୍ଥିତିରେ ଆମେ ଅଛେ, ଯେଉଁ ନା ସଂସାରକ ରୀତିନୀତିକୁ ଆମେ ଦେଖୁଛେ, ଏଠି ଜଣେ ମାନେ ସାଧନା ମାର୍ଗକୁ ନ ଆସି, ଗୁରୁ ନକରି, ପରମ୍ପରାଗତ ସାଧନାକୁ ଆଚରଣ ନକରି, ସେ କେବେ ହେଲେ ବ୍ରହ୍ମଜ୍ଞାନୀ ହେଇପାରିବ? ନାଗୁଛି ଆପଣଙ୍କୁ, ନାଗୁଛି କଥା? ନାଇଁ ଠିକ କହିଲେ ଆପଣ। ଗୋଟେ କିନ୍ତୁ କଥା ଏମିତି ଶୁଣନ୍ତୁ, ଗୋଟେ କଥା ହଁ ଶୁଣନ୍ତୁ। ଜିଡ୍ଡୁ କୃଷ୍ଣମୂର୍ତ୍ତି ମୁଁ ତାଙ୍କୁ ଖରାପ କହୁନି। ସେ ବ୍ରହ୍ମଜ୍ଞାନୀ, ସେ ଆତ୍ମଜ୍ଞାନୀ। ଶୁଣ ସତ୍ୟକୁ ବି ସିଏ ମନା କରିନଥିଲେ ଯେ କୌଣସି ବିଧିକୁ ଶୁଣନ୍ତୁ ମାନ, ଶୁଣନ୍ତୁ ନାକାରି ନଥିଲେ ଗୋଟେ କହୁଥିଲେ। ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସିଏ ପ୍ରଚାର ପ୍ରସାର କରୁଥିଲେ ଟି? ହଁ କରୁଥିଲେ। ତାହେଲେ ସେ ପ୍ରଚାର କାଇଁ ମନା କରୁଛନ୍ତି? ହଁ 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 ନାଇଁ ସେଇ ହାଁ ପ୍ରଶ୍ନ ତାଙ୍କୁ ଗୋଟେ ଥର ପଚରା ତମେ ହେଲା। ନିଜେ ପ୍ରଶ୍ନ ଠିକ ପଚାରୁଛ, ନିଜେ ହଁ ଲୋକଙ୍କୁ ଏକତ୍ର କରିକି ପ୍ରଚାର କରୁଛ, ତାହେଲେ ତମେ କେମିତି ହଁ କହୁଛ ଗୁରୁବାଦକୁ କାଟିଦବା ବୋଲିକିରି? ଏଇଟା କୋଉଠି କୋଉ ପରିକା ସମ୍ଭବ? ଯେ ନିଜେ ଫେରେ ଗାଁ ଗହଳି ଯାଇକିରି ଲୋକଙ୍କୁ ବସେଇକିରି ତାଙ୍କୁ ବୁଝେଇକିରି ତାଙ୍କୁ ସମୟ ଦେଇକିରି ସେ ଫେରେ ଏଇ ପ୍ରଚାର କରୁଥିଲେ ନା ନାଇଁ ବା? ହଁ ସେ ସେଇଥିରୁ ମୁକ୍ତ କରୁଥିଲେ ଲୋକଙ୍କୁ। ଆଁ ସେ ସେଇଥିରୁ ମାନେ ଯୋଉ ଏଇ ବନ୍ଧନରେ ଯୋଉମାନେ ଥିଲେ ପରମ୍ପରା ତାଙ୍କୁ ପରମ୍ପରା ଖରାପ ନୁହଁ। ହଁ ପରମ୍ପରାକୁ କିଛି ସାଧକ ସେତିକି ଉଚ୍ଚ ସ୍ଥିତିକି ଯାଇକିରି ସେ କିଛିଟା ଜିନିଷ ଦେଖନ୍ତୁ, ଏବେ କିଛିଟା ଜିନିଷ ମାନେ ଏବେ ଯଦି ମୋ ପ୍ରଚାରକୁ ମୁଁ କହିବି, ହଁ ମୁଁ ଭୌତିକ ଉପାସନାକୁ ବିରୋଧ କରୁଛି। ଭୌତିକ ଉପାସନାକୁ ବିରୋଧ କରୁଛି, କିନ୍ତୁ କିଛି ଲୋକ ଯିଏ ଏ ସାଧନାର ଗଭୀରତାକୁ ଆସିନଥିବେ, ହୁଁ ଯିଏ ହୁଁ ଯିଏ ବ୍ରହ୍ମ ଜ୍ଞାନକୁ ଶ୍ରବଣ ମନନ ଚିନ୍ତନ କରିନଥିବେ, ନିରିଧ୍ୟାସନ କରିନଥିବେ, ସିଏ କଣ ଭାବିବେ ନାସ୍ତିକ। ହଁ କି ନାଇଁ? କେତେ ମଠ, ହୁଁ କେତେ ମନ୍ଦିର, କେତେ କୋଟି କୋଟି ଲୋକ ରାତି ପାଇଲେ ମନ୍ଦିରକୁ ଯାଉଛନ୍ତି। ହୁଁ ଲକ୍ଷ ହୁଁ ଲକ୍ଷ ଲୋକ ଏକାଠି ହେଇକିରି ଗୋଟେ ପୂଜା ଆଦି କାର୍ଯ୍ୟକ୍ରମ କରୁଛନ୍ତି। ତାହେଲେ ଆମେ ଯଦି ଜଣେ କହିବେ ସେ ସାଧନାରେ କିଛି ପାଇବନି, ତାହେଲେ ସେ ଆଉ ଯୋଉଠି ଅଧିକ ମେଜରିଟି ଥାଏ, ସେମାନଙ୍କ କଥା ହୁଁ ସମସ୍ତେ ମାନନ୍ତି। ତ ସେୟା। ମତେ ଲୋକ ସେମାନେ କଣ ଭାବିବେ, ଏ ନାସ୍ତିକ। କିନ୍ତୁ ସତରେ ମୁଁ କଣ ନାସ୍ତିକ କି? ନା। ତ ଏମିତି ସେମିତି ସେଠି ବି ଯୋଉ ମହାପୁରୁଷ କିଛି ଜାଗାରେ କିଛି ଜିନିଷକୁ ବିରୋଧ କରିଛନ୍ତି, ତାର କାରଣ ଅଛି। ତାକୁ ଆମେ ତର୍ଜମା କଲେ ବୁଝିପାରିବା। ବୁଝିହଉଛି? ଏମିତି ଜଣେ ଅଛନ୍ତି
ମୁସଲିମ ଧର୍ମରେ ବି ଜଣେ ବିରାଟ ସନ୍ଥ ଥିଲେ ଅଦ୍ୱୈତ ବେଦାନ୍ତେ, ହୁଁ, ମନସୁର ଆଲି, ବାବା ମନସୁର ଆଲି। ହଁ କହୁଥିଲେ। ସେ ବି ବିଭିନ୍ନ ପ୍ରକାର କଥା କହିଛନ୍ତି। ସେ କହିଛନ୍ତି ଶାସ୍ତ୍ରକୁ ପୋଡ଼ି ଦିଅ, ପାଣିରେ ଭସେଇ ଦିଅ, ସେ ମାଇକ୍ ଭାଙ୍ଗି ଦିଅ। ତମ ଆଲ୍ଲାହ କଣ ହଉଛି କାଲ, ଏଡେଙ୍ଗା ଚିଲଉଛ, ଆଲ୍ଲାହଙ୍କୁ କଣ ଶୁଭାଯିବନି? ଆଉ ତମ ମାଇକ୍ ରେ ଏଡେଙ୍ଗା ଚିଲେଇଲେ ବି ତମ ମାଇକ୍ ଶବ୍ଦ କଣ ଯାଇ ସ୍ୱର୍ଗରେ ପହଞ୍ଚିବ? ହୁଁ, ତମେ ମାନେ ନା କର ରୋଜା ନା ମର ଭୁକା। ସେ କହନ୍ତି ତ ରୋଜା ରୁହନି, ଭୋକରେ ମରନି, ଠାକୁର ସହଜରେ ପାଇପାରିବ, ଭିତରେ ଅଛନ୍ତି। ସେ ଭୁଲ କହିନାହାନ୍ତି। ସେ ତାଙ୍କ ସେତିକି ଜ୍ଞାନର ସ୍ତରକୁ ଯାଇକିରି ଯୋଉ ପରମ୍ପରା ସବୁ ଚାଲିଥିଲା, ହୁଁ, ପରମ୍ପରାରେ ଯୋଉ ମଣିଷମାନେ ବହିର୍ମୁଖୀ ବାନ୍ଧିଛନ୍ତି ଯାଇଥିଲେ, ଅନ୍ଧବିଶ୍ୱାସରେ ବାହାରେ ବୁଲୁଥିଲେ, ତ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ସେ ଚେଷ୍ଟା କରିଥିଲେ। ହୁଁ, ହୁଁ, ବୁଝିହଉଛି ନା ନାଇଁ? ହଁ, ତେଣୁକରି କିଛି ଖରାପ କିଛି ନୁହଁ। ଜଣେ ସାଧକକୁ ସବୁ ଜିନିଷ ବିବେକକୁ ଜାଗୃତ କରି ତାକୁ ପରଖିବାର ଅଛି। କୋଉ ସ୍ତରରେ କଣ ସେମିତି। ଫେର ପ୍ରଶ୍ନ ଉଠିବ, ସାଧକ ମନରେ ତ ଜ୍ଞାନ ନାହିଁ, ସେ ପରଖିବ କେମିତି? ସେ ତ ହୁଁ, ଏତେ ହୁଁ, ଶ୍ରେଷ୍ଠ ସ୍ଥିତିକୁ ଯାଇନି। ମଣିଷ ରୂପକ ଆମେ ଯାହା ଦେଖୁଛେ ସେଇଆ ମାନିଛେ। ଏଠି ଅଧିକ ମେଜରିଟି ଅଫ ପିପୁଲ, ଅଧିକାଂଶ ଲୋକ ବହିର୍ମୁଖୀ ଉପାସନା, ମୂର୍ତ୍ତି ପୂଜା, ଫଟୋ ପୂଜାରେ ହଜି ମଜିକିରି ଅଛନ୍ତି। ତା ଭିତରେ କିଛି ଲୋକ ଯଦି କିନ୍ତୁ ଆଉ ଗୋଟେ କହିବେ ଜିନିଷ, ଈଶ୍ୱରଙ୍କୁ ଛବି ବନେଇ ଦେଲେ ଭୁଲ ହେଇଯାଉଛି। ସେଟା ଭୁଲ ତ ଆମେ କରିଛେ, କିନ୍ତୁ ସେ ଭୁଲକୁ ଫେର ଆମେ ସୁଧାରିବା ନା ନାଇଁ? ତାକୁ ନାମ ଦେଲେ ବି ଭୁଲ ହଉଛି। ନାମ ଦେଲେ ଭୁଲ ନୁହଁ। ଗୋଟେ କଥା, ଆମେ ନିରାକାରକୁ ଯେତେବେଳେ ଶୁଣନ୍ତୁ, ଆମେ ଯେତେବେଳେ କହୁଛୁ ଆତ୍ମା, ହୁଁ, ହୁଁ, ଲୋକ ଭାବୁଛନ୍ତି ଆତ୍ମା ଗୋଟେ ଜିନିଷ ଯେ ଦେହ ଭିତରେ ରହିଛି। ସ୍ୱତନ୍ତ୍ର ଯେକୌଣସି ଲୋକଙ୍କୁ ତମେ କହିବ, ସ୍ୱାଭାବିକ ଅତ୍ୟନ୍ତ ଆମେ ଆମେ ସଂସାରକୁ ଯେହେତୁ ସ୍ଥୂଳ ଭାବରେ ରଙ୍ଗ ରୂପରେ ଚିହ୍ନିଛେ, ସେଇପରିକା ହିଁ ଆମେ ପରଖିବା। ଏଇଟା ମାନେ ଭୁଲ ନୁହେଁ। କିନ୍ତୁ ଦେଖନ୍ତୁ, ଆତ୍ମାକୁ ଗୋଟାଏ ଶବ୍ଦ ଦିଆଯାଇଥିଲା, ଓମ୍। ହୁଁ, ନିରାକାର ବ୍ରହ୍ମଙ୍କୁ ଗୋଟାଏ ଶବ୍ଦରେ, ଗୋଟାଏ ମନ୍ତ୍ର ମାଧ୍ୟମରେ ଆମେ କହୁଥିଲେ ଓମ୍। ଓମ୍ ହେଲେ ସାକାର ବ୍ରହ୍ମ, ଓମ୍ ହେଲେ ଶବ୍ଦ ବ୍ରହ୍ମ, ଓମ୍ ହେଲେ ନାଦ ବ୍ରହ୍ମ। ନିରାକାର ସେ ଈଶ୍ୱରଙ୍କୁ ଗୋଟାଏ ଶବ୍ଦ ମାଧ୍ୟମରେ ଆମେ ଚିହ୍ନୁଥିଲେ। ତାପରେ ଗୁରୁ ପରମ୍ପରାରେ ଗୁରୁଙ୍କୁ ସମ୍ମାନ କରିବା ପାଇଁ, ଗୁରୁଙ୍କୁ ସମ୍ମାନ ଦେବା ପାଇଁ ସେଠୁ ଗୁରୁଙ୍କ ଫଟୋ, ଗୁରୁଙ୍କ ମୂର୍ତ୍ତିକୁ ଗଠନ ଚାଲିଲା, ତାଙ୍କୁ ପୂଜା କଲେ। ଧୀରେ ଧୀରେ ଆମେ ଗୋଟେ ଏମିତିଆ ସ୍ଥିତିରେ ଆସି ପହଞ୍ଚି ଯାଇଛେ, ଗୁରୁଙ୍କ ଜ୍ଞାନକୁ ଭୁଲି ଯାଇଛେ, ଗୁରୁଙ୍କ ସାଧନାକୁ ଭୁଲି ଯାଇଛେ, ଗୁରୁଙ୍କ ସେ ଫଟୋ ମୂର୍ତ୍ତିକୁ ଚିହ୍ନୁଛେ। ସେଇ ଗୋଟେ ଈଶ୍ୱର ମାନେ ଅନିତ୍ୟକୁ ନିତ୍ୟ ମାନି ନେଇଛେ, ନିତ୍ୟ ପଦାର୍ଥକୁ ଚିହ୍ନିବା ପାଇଁ ଅନ୍ତର୍ଯାତ୍ରା କରିପାରୁନେ। ଆଉ ଗୋଟେ କଥା କହୁଛି, କୁହନ୍ତୁ। ଆମେ ତ ଈଶ୍ୱରଙ୍କୁ ନ ଇଏ କରିକି, ଚର୍ଚ୍ଚା ନ କରିକି, ନ ଖୋଜିକିରି ହୁଁ ହୁଁ। ଆମେ ପ୍ରଥମେ ମଣିଷ ହବା ପାଇଁ ଚେଷ୍ଟା କରିବା। ଆମର ମାନବିକତା ଗୁଣ ଅଛି, ଏଟା କିଛି ଖରାପ ଅଛି? ନାଇଁ ନାଇଁ, ଦେଖନ୍ତୁ ଗୋଟେ କଥା, ଆମର ଯୋଉ ସାଧନା ସବୁ ଆମେ ସବୁ ଚର୍ଚ୍ଚା ହଉଛେ, ଅଷ୍ଟାଙ୍ଗ ହୁଁ, ଯୋଗ, ହଁ, ଅଷ୍ଟାଙ୍ଗ ଯୋଗରେ ସେଇ କଥା ଆମ ସଂସ୍କାରକୁ ସୁଧାରିବା ପାଇଁ କୁହାଯାଉନି କି? ହଁ, ଅଷ୍ଟାଙ୍ଗ ଯମ ଯୋଗ କଣ ନିୟମ, କି? ଆମେ ଯମ ଆମେ ହଁ, ନିୟମ, ଯମରେ ଯୋଉ ପାଞ୍ଚଟା ସାଧନା ଅଛି, ଯମରେ ପାଞ୍ଚଟା ସାଧନା କଣ ଅଛି? ଅହିଂସା। ଅହିଂସା ମଣିଷ ପଣିଆ। ପ୍ରଥମ ସାଧନା ଅହିଂସା, ହିଂସା କରିବାନି। ହଁ, ମନସା ବାଚା କର୍ମଣା, ମନରେ କାହାରି କୁଚିନ୍ତନ କରିବାନି, ବାକ୍ୟରେ, ବାଣୀରେ, ବ୍ୟବହାରରେ କାହାକୁ ଆମେ କଷ୍ଟ ଦବାନି। ବୁଝିହଉଛି? ଅହିଂସା। ତାପରେ ସତ୍ୟ କହିବା, ଅହିଂସା ସତ୍ୟ, ଅସ୍ତେୟ, ଚୋରି କରିବାନି, ଅପରିଗ୍ରହ, ଏସବୁ ସେଇ ମଣିଷ ପଣିଆ ନୁହେଁ କି? ହଁ, ମଣିଷ ପଣିଆ ତ ଇଏ। ତାହେଲେ ଆମେ କୋଉଠି କହୁଛେ ଈଶ୍ୱରଙ୍କୁ ପାଇବା ପାଇଁ ଆମେ ପୂଜା କରୁଛେ? ଆମେ କଣ କହୁଛେ କି ବର ଦିଅ, ଆମକୁ ହୁଁ, ସୁନା ଦିଅ, ଟଙ୍କା ଦିଅ? ଏଠି ଏମିତି ତ କୁହାଯାଉନି ନା। ହୁଁ, ହୁଁ, ହୁଁ। ସାଧନାଟା ଅସଲି ସାଧନା ହେଲା ମନକୁ ନିର୍ମଳ କରିବା, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ ରଖିବା, କିନ୍ତୁ ମନକୁ ଲୋକଙ୍କୁ, ପବିତ୍ର କରିବା। ଆମେ ଯଦି କହୁଛେ ତମେ ଅହିଂସକ ହୁଅ, ସେ ହୁଁ। ଭାବୁଛନ୍ତି ଆମ ମୁଣ୍ଡ ଗୋଟେ ବଡ ବୋଝ ପଡିଗଲା, ମାନେ ତାଙ୍କ ସବୁ ସୁଖରୁ ସେ ବାହାରିଗଲେ। ଦେଖନ୍ତୁ, ମଣିଷ ମଣିଷ ସୁଖକୁ ବାହାରେ ମାନେ ଚିହ୍ନି ଆଇଛନ୍ତି। ହୁଁ, ଚିହ୍ନି ଆଇଛନ୍ତି କଣ? ସେ ଆଇଁଷ ଟିକେ ପାଟିରେ ବାଜିଲେ, ଆହା ହା ହା, ଚିକେନ, ମଟନ, ମାଛ, ବା କିନ୍ତୁ ସେ ବଢିଆ ଲାଗୁଛି। କିନ୍ତୁ ସେ ସୁଖରେ ହଁ, ବାନ୍ଧି ହେଇ ଯାଇଛନ୍ତି। ହଁ, ତାଙ୍କୁ ଯେତେବେଳେ ଆମେ କହୁଛେ ଭାଇନା ଆମିଷ ଛାଡ଼ିଦିଅ, କିମ୍ବା ଦିଦି ଆମିଷ ଖାଆନ୍ତୁନି, ତ ସେ ଭାବୁଛନ୍ତି ଆମେ ସୁଖରୁ ଦୂରେଇ ଯିବା। ସେ ତ ଯିବ ତାଙ୍କୁ ଦେଖନ୍ତୁ, ତାଙ୍କୁ ଡାଇରେକ୍ଟ ସେମିତି ବି କହିବା ଅନୁଚିତ। ଆମେ ସମସ୍ତେ ଯେଝା ସଂସ୍କାରକୁ ନେଇକି ଆମେ ସଂସାରରେ ପରିଚାଳନା ହଉଛେ। ଏମିତି କେବେ ହେଇପାରିବ ଯେତେବେଳେ ସବୁବେଳେ ମାନେ ପୁରା ସବୁ ଜୀବ ଆଉ ମଣିଷ ପୁରା ମାନେ ଖୁସିରେ ରହିବେ, ମାନେ କେହି କାହାକୁ ମାନେ ନ ପିଲା ମାରି?
ଆମେ ସତ୍ୟ ଯୁଗ କହୁଛେ, ସତ୍ୟ ଯୁଗ ଯୋଉ ଯୁଗରେ ଆମ ଭାରତରେ ଋଷି ପରମ୍ପରା ଥିଲା, ବେଦ ଅନୁଯାୟୀ, ଉପନିଷଦ ଅନୁଯାୟୀ ମଣିଷ ଜୀବନ ଯାପନ କରୁଥିଲେ। ତ ଯୁଗ ଥିଲା ନା, ସତ୍ୟ ଯୁଗ ଆମେ ଝୁରୁନେ କି? ରାମ ରାଜ୍ୟକୁ ଆମେ ଝୁରୁନେ କି? କାହିଁ ସବୁ ଝୁରୁଛେ? ଠିକ ଅଛି। ସେ ଯୁଗକୁ ଆମେ କହୁଛେ 33 କୋଟି ଦେବତା। 33 କୋଟି ଦେବତା କଣ ସତରେ 33 କୋଟି ଦେବତା ଥିଲେ? 33 କୋଟି ଯୋଉ ଶରୀର ଥିଲେ ସେ ସମୟରେ, ଯୋଉ ଆମ ପପୁଲେସନ ଥିଲା 33 କୋଟି ଥିଲା। 33 କୋଟି ଭିତରେ ହୁଁ। ସମସ୍ତେ ଈଶ୍ୱର ତୁଲ୍ୟ ତାଙ୍କ ମନ ଥିଲା। ହଁ। ପ୍ରେମ ଶ୍ରଦ୍ଧା ସହିତ ଜଣେ ଜଣଙ୍କର ସାହାରା ହଉଥିଲେ, ସାହାଯ୍ୟ କରୁଥିଲେ, ଆତ୍ମୀୟତା ସହିତ ଜୀବନ ଯାପନ କରୁଥିଲେ। ତ ସେଠି ଆମେ କହୁଛେ 33 କୋଟି ଦେବତା ମାନେ ହେଇପାରିବ, ଅସମ୍ଭବ ନୁହଁ। ଗୋଟେ କଥା କୁହନ୍ତୁ, ଜଣେ ମଣିଷ ବିଗିଡିବା କଷ୍ଟ ନା ସୁଧୁରିକିରି ରହିବାଟା କଷ୍ଟ? ସୁଧୁରିକିରି ରହିବାଟା କଷ୍ଟ। ହରି ବିଗିଡିବ ବୋଲ, ସାଇଁକି ହରି ବୋଲ, ହରି ବୋଲ। ଆମ ମାଇଣ୍ଡ ସେଟ ସେମିତି ହେଇଯାଇଛି। ଆମେ କାହିଁକି ନା ବିଗିଡି ଯାଉଛି। ବିଗିଡିକି କଣ କହିଲେ, କୋଉଟା କଷ୍ଟ? ସୁଧୁରିବାଟା କଷ୍ଟ। ନା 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 ନା, ଭୁଲ ସୁଧୁରିବାଟା ଭୁଲ କଷ୍ଟ ନୁହେଁ। ଭୁଲ ମାଇଣ୍ଡ ସେଟ, ଭୁଲ ମାଇଣ୍ଡ ସେଟ। ସତ କହିବା ସହଜ ନା ମିଛ କହିବା ସହଜ? ସ ସ ଭାବିକିରି କହିବେ, ଫଟକିନା ନୁହଁ। ଭାବିକିରି ସତ ଟିକେ ସମୟ କହିବା ନେଇକିରି। ସତ କହିବା ସହଜ ନା ମିଛ କହିବା ସହଜ? ସତ କହିବାଟା ବହୁତ ସହଜ। ମାନିବେ ଏଇଟା? ହଁ କାହିଁକି ସହଜ? ସତ କହିବାଟା ତ ଆମେ ସତ କହିଦେଲେ ନା, ସତ ହଁ କହିବା ସେଇଟା ସହଜ। ମିଛ କହୁଥିବା ସମୟରେ ବାହାରେ ସିନା ଆମେ ମିଛ କହୁଛେ, ମନ ଆମର ଜାଣିନି ମିଛ କହୁଛେ ବୋଲିକିରି। ଜାଣିଛି ମିଛ କହୁଥିବା ସମୟରେ ଆପଣ ଦେଖିବେ ମନରେ ଚଞ୍ଚଳତା ସୃଷ୍ଟି ହେଇଥାଏ, ରକ୍ତଚାପ ବଢି ଯାଇଥାଏ, ନିଶ୍ୱାସ ତେଜ ହେଇଯାଇଥାଏ। ବୁଝିପାରୁଛନ୍ତି? ଏସବୁ ଶରୀର ଭିତରେ ଏସବୁ କ୍ରିୟା ହେଇଥାଏ। ନିଶ୍ୱାସ ତେଜ, ବ୍ଲଡ ପ୍ରେସର ବଢିଗଲା, ପଲ୍ସ ରେଟ୍ ବଢିଗଲା, ଏସବୁ ମିଛ କହିଲା ବେଳେ। କିନ୍ତୁ ମଣିଷ ଜଟିଳକୁ କାହିଁ ଆଚରଣ କରୁଛି, ସରଳକୁ ସହଜକୁ କାହିଁ ଆଚରଣ କରୁନି? ଅବିଦ୍ୟାରେ, ଅଜ୍ଞାନରେ। ସୁଖକୁ ବାହାରୁ ପ୍ରାପ୍ତ କରିବାର ଏ ଆଶା ସହିତ ବାନ୍ଧିଛନ୍ତି ହେଇକିରି ଲୋଭ, ମୋହ, କାମ। ବୁଝିପାରୁଛନ୍ତି? ମୁଁ ଏସବୁ ଜିନିଷରେ କହୁଛି ଯମ ନିୟମ, ଆଜ୍ଞା ଯଦି ଗୋଟେ ମଣିଷ ଯମ ନିୟମ ଯଦି ସେଇ ଯମଟାକୁ କେବଳ ଆଚରଣ କରିବ, ଆଜ୍ଞା ସେ ସ୍ୱତଃ ସ୍ୱାଧୀନ ହେଇଯିବ, ମୁକ୍ତ ହେଇଯିବ ସେ। ବିଲକୁଲ। ମୁକ୍ତ ହେଇଯିବ, କାହିଁକି? ଆଉ ଯୋଉ ଟିକେ ପୂର୍ବରୁ କହିଲେ, ଗୋଟେ ମଣିଷ ଭଲ ହେଇକିରି ମାନେ ସାଧୁ ତୁଲ୍ୟ ଜୀବନ ଯାପନ କରିବା କଷ୍ଟ, କଷ୍ଟ ନୁହଁ, ସହଜ। ସହଜ। ଜଣେ ଖରାପ ହେବା କଷ୍ଟ, ଖରାପ ହେବା କଷ୍ଟ କାହିଁକି? ଚାରି ପାଖ ଯାକ ଶତ୍ରୁ ବଢିବେ, ମନରେ ଭୟ ବଢିବ, ଲୋଭ, ମୋହ, କାମ ଆସକ୍ତିରେ ମନ ଯେତେବେଳେ ଚଞ୍ଚଳ ଅସ୍ଥିର ହବ, ସେତେବେଳେ ହଉଛି ଚାରି ପାଖ ଯାକ ସମ୍ମାନ କମିବ, ମନରେ ଡର, ଭୟ। ଆଜିକାଲି ମଣିଷ ସେଇ ଡର ଭୟରେ ସମସ୍ତଙ୍କ ଘରେ ଘରେ ଆଜି ପ୍ରେସର କାହିଁକି? ଘରେ ଘରେ ସୁଗର କାହିଁକି? ଏ ମନର ଅସ୍ଥିରତାକୁ ନେଇକିରି। ତ ନାଇଁ, ଆଉ ଗୋଟେ ଜିନିଷ ଦେଖୁନ, ପ୍ରକୃତିରେ ଯେତେ ଜୀବ ଅଛନ୍ତି ହୁଁ, ସବୁ ନିୟମ ଅନୁଶାସନରେ ମାନେ ପ୍ରକୃତିରେ ଚାଲିଛନ୍ତି। କେବଳ ବିଲକୁଲ ମଣିଷ ଗୋଟିଏ ବିଶୃଙ୍ଖଳା କରୁଛି ଆଉ ସମସ୍ତଙ୍କୁ ହଇରାଣ କରୁଛି। ସୂର୍ଯ୍ୟ ବୁଦ୍ଧ ପୂର୍ବ ଦିଗରେ ଏବେ ବି ଅଛି, ପଶ୍ଚିମ ଦିଗରେ ଏବେ ବି। ବୁଦ୍ଧିକୁ ଦୁରୁପଯୋଗ କରି, ହଁ ବା। ବୁଦ୍ଧିକୁ ଦୁରୁପଯୋଗ କରି, ଇନ୍ଦ୍ରିୟ ସୁଖରେ ଯୋଜନା କରି ମଣିଷ ଆଜି ଏମିତି କଷ୍ଟରେ ବ୍ୟାକୁଳତାରେ ଅଛି। ବୁଝିପାରୁଛି? ଆଉ ଦ୍ଵିତୀୟ, ଆପଣ ଯୋଉ କହିଲେ ଜ୍ଞାନର ପ୍ରଚାରର ଆବଶ୍ୟକ ନାହିଁ, ଜ୍ଞାନର ପ୍ରଚାରର ନିହାତି ଆବଶ୍ୟକ ଅଛି। ଜ୍ଞାନ ଅଛି ବିନା ନହେଲେ ଯୋଉ ଯଦି ଆମେ ପାଠ ପଢୁଛେ ନା, ପାଠକୁ କଣ ଆମେ ଘୃଣା କରିବା? ଯୋଉ ଭୌତିକ ବିଦ୍ୟା, ନାଇଁ, ସୋସିଆଲ ତାଙ୍କର ସାଇନ୍ସ, କହିବା ଶୈଳୀ ଅଲଗା ଥିଲା, ସେଇଟା ତାଙ୍କ ସିଏ କହିବା ଶୈଳୀକୁ ଆପଣ ବୁଝି ପାରୁନାହାନ୍ତି। ମୂଳ କଥା, ଓଷୋ ଭୁଲ କହିନାହାନ୍ତି, କୃଷ୍ଣମୂର୍ତ୍ତି ଭୁଲ କହିନାହାନ୍ତି, ରାମଣ ମହର୍ଷି ଭୁଲ କହିନାହାନ୍ତି, ଭଗବାନ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭୁଲ କହିନାହାନ୍ତି। ଯେତିକ ସାଧୁସନ୍ଥ ଉଚ୍ଚ ସ୍ଥିତିରେ ଅନେକ ପ୍ରୟାସ କରିଥିଲେ ସମାଜକୁ ସୁଧାରିବା ପାଇଁ, କେହି ଭୁଲ କହିନାହାନ୍ତି। ମୁଁ ତ ତାଙ୍କ ଜମରେ କହିବାର ଶୈଳୀକି ଜମ ଆମେ ବୁଝିପାରିନେ। ହଁ ବୁଝିପାରୁଛନ୍ତି? କୁହନ୍ତୁ। ଯମ ମାନେ କଣ? ଯମ ମାନେ ମୃତ୍ୟୁ। ଯିଏ ସେ ଯମକୁ ଆଚରଣ କରିବ ସେ ମୃତ୍ୟୁକୁ ଜୟ କରିବ। ମୃତ୍ୟୁଞ୍ଜୟ ହେଇଯିବେ। ନାଇଁ ଯେ ହଁ ହଁ। ଯମର ଯେତିକି ନିୟମ ଅଛି ତ ସବୁ ମଣିଷ ପଣିଆ। ଆଉ ଯମ ନିୟମକୁ ଆଚରଣ କରିବା ସହଜ, କଷ୍ଟ ନୁହଁ। ଆମେ ନା କଷ୍ଟ ମାନି ନେଇଛେ, ଆମେ ଇନ୍ଦ୍ରିୟ ଆସକ୍ତିରେ, ଇନ୍ଦ୍ରିୟ ଭୋଗରେ ବହିର୍ମୁଖୀ ହେଇଯାଇଛେ। ଖାଇ ପିଇକିରି ଭୋଗିକିରି ଆମେ ଭାବୁଛେ ସୁଖ ବାହାରେ ଅଛି, ଆନନ୍ଦ ବାହାରେ ଅଛି। ଆମେ ପରଖି ପାରୁନେ, ବିବେକ ହେଇକିରି ସେ ସତ୍ୟକୁ ଧରି ପାରୁନେ। ଯୋଉ ଭୌତିକ ସୁଖରେ ଆମେ ଲୁପ୍ତ ହଉଛେ, ଶରୀରକୁ ରୋଗଗ୍ରସ୍ତ କରୁଛେ, ମନକୁ ଚଞ୍ଚଳ ଅସ୍ଥିର କରୁଛେ, ବିଭିନ୍ନ ପୀଡା ପାଉଛେ। ମନ ପୁରା ଇନ୍ଦ୍ରିୟ ଶାନ୍ତ ହେଇଯିବ।
ମନ କେତେ ଆଉ ଶାନ୍ତ ହେଇଯିବ, ଶାନ୍ତ ଶରୀର ହଁ କେତେ ପବିତ୍ର ହେଇଯିବ, ଆରୋଗ୍ୟରେ ରହିବା। ହଁ ବୁଝିପାରୁଛନ୍ତି? ନାଇଁ ଶାନ୍ତ ପ୍ରକୃତିରେ ଅଟୋମେଟିକାଲି ହେଇଯିବ। ପ୍ରକୃତିରେ ପ୍ରାକୃତିକ ଭାବରେ ବଞ୍ଚିବା, ସବୁର ଶାନ୍ତ ଉଦ୍ଦେଶ୍ୟକୁ ବୁଝିକି ତାକୁ ଆଚରଣ କରିବା। ଆଧ୍ୟାତ୍ମିକତା ମାନେ କଣ ମାନେ ମନର ଭୋକ ମିଟିଯିବା। ହଁ, ମନର ଆଧ୍ୟାତ୍ମିକତା ହେଉଛି ସହଜ ଭାବରେ ପ୍ରାକୃତିକ ଭାବରେ ଜୀବନ ଯାପନ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆନ୍ତରିକ ସୁଖକୁ ନେବା, ହୁଁ ସ୍ନେହ ଶ୍ରଦ୍ଧା ସହିତ ନିଜେ ଶାନ୍ତିରେ ରହିବା, ଅନ୍ୟର ଶାନ୍ତିରେ ସାହାଯ୍ୟ କରିବା, ସହଯୋଗ କରିବା। ଏଇଟା ହେଲା ହୁଁ ଆଧ୍ୟାତ୍ମିକତା। ଆଉ ଆଧ୍ୟାତ୍ମିକତା ଖରାପ ନୁହଁ, ତାକୁ ଆମେ ବୁଝିପାରୁନେ, ତାକୁ ଆମେ ସକାମ ଭକ୍ତିରେ କିଛି ଈଶ୍ୱରଙ୍କୁ ମାନେ ଭୋଗ ପ୍ରସାଦ ଦେଇକିରି ଡିଲ୍ କରୁଛେ ଆମେ କିଛି ଆଉ ପାଇବା ଗୋଟେ ପାଇଁ। ଜିନିଷ ଆଉ ଗୋଟେ ଜିନିଷ କୁହନ୍ତୁ। ଈଶ୍ୱର ବିଶ୍ୱାସ କରିବା ଜିନିଷ ତ ବିଲକୁଲ ନୁହଁ। ନା ନା, ବିଶ୍ୱାସ ନ କଲେ ସେଠି ପହଞ୍ଚିବେ କେମିତି? ଆପଣ ସ୍କୁଲକୁ ଯାଉଛନ୍ତି, ହଁ ଆପଣଙ୍କୁ ନାଇଁ କୁହାଯାଉଛି। ବିଶ୍ୱାସ ମାନେ ଆମେ ଗୋଟେ ଛବିକୁ ଆଖି ଆଗକୁ ଆଣୁଛୁ, ନା ତାକୁ ପୁଣି ଛବି ନୁହଁ, ଭରସା ଛବି କରୁଛୁ ନୁହଁ, ତା ଉପରେ। ଛବି ନୁହଁ, ଦେଖନ୍ତୁ ଛବି ନୁହଁ, ଛବି ନୁହଁ, ଛବି ନଥିଲା ଆଜ୍ଞା। ଆମ ଯେଉଁ ବୈଦିକ ପରମ୍ପରାରେ, ଯେଉଁ ଋଷି ପରମ୍ପରାରେ ଯେଉଁ ସାଧନା ଥିଲା, ଭଗବାନ ସନ୍ଦୀପନୀ କେଉଁ ଠାକୁରଙ୍କୁ ପୂଜୁଥିଲେ? ଯେଉଁ ଗୁରୁ ସନ୍ଦୀପନୀ ଥିଲେ, ଗୁରୁ ବଶିଷ୍ଠ କେଉଁ ଠାକୁରଙ୍କୁ ପୂଜୁଥିଲେ? ହଁ ଭଗବାନ ଗୁରୁଦେବ ବେଦବ୍ୟାସ କେଉଁ ଠାକୁରଙ୍କୁ ପୂଜୁଥିଲେ? କୁହନ୍ତୁ। ଆମ ପରମ୍ପରାରେ ଥିଲା ମୂର୍ତ୍ତି ପୂଜା, ଫଟୋ ପୂଜା ଥିଲା? ନା ସୋଉଠୁ ସେମାନେ କେତେ ଉଚ୍ଚ କୋଟି ସାଧନା କରିକିରି, ବ୍ରହ୍ମାନୁଭୂତି କରିକିରି ସାରା ବିଶ୍ୱକୁ ବ୍ରହ୍ମ ତତ୍ତ୍ୱକୁ ପ୍ରଚାର କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କେଉଁ ଠାକୁରଙ୍କୁ ପୂଜୁଥିଲେ? ହୁଁ ହୁଁ ତ ଆମ ପରମ୍ପରାରେ ମୂର୍ତ୍ତି ପୂଜା ନଥିଲା, ଫଟୋ ପୂଜା ନଥିଲା, ଆମେ ମାନେ ଯୋଡ଼ିଛେ। ଆମେ ଯୋଡ଼ିଛୁ। ଆମେ ସବୁଠାରୁ ମୂଳ କଥା ହେଲା, ଆମେ ଅଳସୁଆ ହେଇଯାଇଛେ। ଅଳସୁଆ ହେଇଯାଇଛେ କଣ? ଶାସ୍ତ୍ରକୁ ପଢୁନି। ଆଉ ଦ୍ୱିତୀୟ, ଆମ ଭିତରେ ଲୋଭ ଆମକୁ ଜାବୁଡ଼ି ବସିଛି। ଲୋଭ ବହୁତ ଲୋଭ। ଲୋଭ ଜାବୁଡ଼ି ବସିଛି ମାନେ, ଠାକୁର ମାନେ ଗୋଟେ ଶକ୍ତି ଅଛନ୍ତି ଯିଏ ଆମକୁ ଦେବେ। କଣ ଦେବେ? ଧନ ଦେବେ, ଯଶ ଦେବେ, ଶରୀର ରୋଗ ହେଇଗଲେ ସେ ଆରୋଗ୍ୟ ଦେବେ, ଘରେ କିଛି ଯୁଦ୍ଧ ହବନି। ଆଜ୍ଞା, ଘରେ ଯୁଦ୍ଧର କାରଣ ଆପଣ। ଆମେ ଠାକୁରଙ୍କୁ କିନ୍ତୁ କହିବା ଆସିକି ସେ ଆମ ଘରେ ଏମ୍ପାୟାରିଂ କରିବେ। ଠାକୁର ସେଇଥିପାଇଁ ରଖିଛନ୍ତି ପଇସା ପୁଣି ନା। ପଇସା ଆପଣ କମେଇବେନି, ଠାକୁର ଆପଣଙ୍କୁ ଦେଇଦେବେ। ଠାକୁର କଣ ଦେଇନାହାନ୍ତି କହୁନାହାନ୍ତି? ସଂସାରରେ ଯାହା ବି ତ ସୃଷ୍ଟି ହେଇଛି ତାଙ୍କ ମାଧ୍ୟମରେ ସେଇ ତ ସୃଷ୍ଟି କରିଛନ୍ତି ନା। ତ ହୁଁ ସୃଷ୍ଟିର ଗୋଟେ ନିୟମ ଅଛି। ଭୌତିକ ବସ୍ତୁ ପଦାର୍ଥ ପାଇବା ପାଇଁ ହେଲେ କର୍ମ କରିବାକୁ ପଡ଼ିବ, ଯୋଜନା ହୁଁ କରିବାକୁ ପଡ଼ିବ। ତାକୁ କିଛି ଲୋକ ତାଙ୍କ ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ, ଏ ପୂଜା କର ସେ ବର ପାଇବ, ସେ ପୂଜା କର ଏ ଫଳ ପାଇବ, ତାଙ୍କ ମନକୁ ସେ ମାଇଣ୍ଡ ୱାଶ କରୁଛନ୍ତି। ଏମାନେ ପରଖି ନିରଖି ନ କରି, ସେମାନେ ଯାଇକିରି ଦୌଡ଼ିକିରି କୋଉଠି କିଏ ମୁଦି ପିନ୍ଧିଲେ, କିଏ ପଥର ଉପରେ ମାନେ ଆପଣଙ୍କର ଯେଉଁ ତେଲ ଢାଳିଲେ, ହୁଁ କିଏ ରାଶି ଫଳକୁ ଦେଖିଲେ, କିଏ ବାସ୍ତୁ ଦୋଷକୁ ଦେଖିଲେ। ତ ପୂଜାର ହୁଁ ଉଦ୍ଦେଶ୍ୟ କୌଣସି ଭୌତିକ ବସ୍ତୁ ପଦାର୍ଥ ପାଇବା ନୁହେଁ। ହୁଁ ପୂଜାର ଉଦ୍ଦେଶ୍ୟ ଶାନ୍ତ ସତ୍ୟକୁ କରିବା। ଚିହ୍ନିବା, ସତ୍ୟକୁ ଚିହ୍ନିବା, ଅନୁଶାସନ ସହିତ ଜୀବନ ଯାପନ କରିବା, ଶରୀରକୁ ପ୍ରକୃତି ସାଙ୍ଗରେ ପ୍ରାକୃତିକ ଭାବରେ ଜୀବନ ଯାପନ କରିବା, ଆଉ ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣରେ ରଖିବା, ଆନ୍ତରିକ ସୁଖକୁ ନେବା। ପ୍ରକୃତିରେ କେତେ ଆନନ୍ଦ ଅଛି ଦେଖନ୍ତୁ, କେତେ ଗଛ ବୁର୍ଚ୍ଛ, କେତେ ଫୁଲ ଫଳ, କେତେ ବିଭିନ୍ନ ପଶୁ ପକ୍ଷୀ ସାଙ୍ଗରେ ଏ ସଂସାର କେତେ ସୁନ୍ଦର ଭାବରେ ସଜେଇ ହେଇକି ଅଛି। ସେ ଆନନ୍ଦକୁ ଆମେ ନେଇପାରୁଛେ? ହୁଁ ହୁଁ ଆମେ ତ ବର୍ତ୍ତମାନରେ ରହୁନେ। ଭବିଷ୍ୟତର କଳ୍ପନା, ଭୂତ କାଳର ଭାବି ଭାବିକିରି ବର୍ତ୍ତମାନକୁ ହରେଇ ବସୁଛେ। ତ ଆଧ୍ୟାତ୍ମିକତାର ପ୍ରଚାରର ଆବଶ୍ୟକ ଅଛି। ଆବଶ୍ୟକ ନାହିଁ କହିବାନି, ବିଧିରେ ଶାସ୍ତ୍ର ଅନୁଯାୟୀ ପ୍ରଚାର କରିବାର ଆବଶ୍ୟକ ଅଛି। ହଁ ବୁଝିପାରୁଛନ୍ତି? ଭଲ ଚର୍ଚ୍ଚା ହେଲା, ଏଇଟା ଛାଡିଆ ୟୁଟ୍ୟୁବରେ। ଏଇଟା ଛାଡିଦବା ଏଇଟା। ଏଇଟା ଛାଡିଦବା, ଲୋକଙ୍କ ପାଖରେ ମଝିରେ ପହଞ୍ଚୁ। ଟିକେ ଇଏ ହେଇଯାଇଛି। କିଛି ନାହିଁ, ସେ ଯିଏ ବିବେକ ଆମେ କଣ କହୁଛେ ସେ ବୁଝିପାରିବେ। ଯିଏ ଅବିବେକ ଆମ କଥାକୁ ସେ ବୁଝିପାରିବେନି, ତାଙ୍କର ବୁଝିବା ବି ଆବଶ୍ୟକ ନାହିଁ। ବୁଝିପାରୁଛ? ହଁ କିଛି ନାହିଁ, ଠିକ ଅଛି, ଭଲ ଚର୍ଚ୍ଚା ହେଲା। ଆଜ୍ଞା ରଖିବା, ଚର୍ଚ୍ଚାକୁ ଆଜ୍ଞା ବିରାମ ଆଜ୍ଞା। ଦେବା।